ନମସ୍କାର, welcome to ଫାଡୁ କିଚେନ୍। ଆଜି ମୁଁ ବନେଇବି ଗୋଟା ବାଇଗଣ ମସଲା। ମସଲା ପ୍ରସ୍ତୁତ କରିବା ପାଇଁ ମୁଁ ନେଇଛି ରସୁଣ, ଶୁଖିଲା ଲଙ୍କା, ଜିରା ଓ ସୋରିଷ। ପ୍ରଥମେ ଗୋଟେ କଢ଼େଇରେ ତେଲ ଟିକେ ଗରମ କରି ବଟା ମସଲାକୁ ସେଥିରେ ପକାଇଦେଲି। ତାପରେ ସେଥିରେ ଟିକେ ହଳଦୀ, ଟିକେ ଲଙ୍କା ଗୁଣ୍ଡ ପକାଇ ଭଲରେ ମିକ୍ସ କରିନେଲି। ତାପରେ ସେଥିରେ ଟିକେ ଲୁଣ ଦେଇ କିଛି ସମୟ କଷି ନେଲି। କିଛି ସମୟ କଷି ନେଲା ପରେ ସେଥିରେ ଟିକେ ପାଣି ଦେଇ ଆଉ କିଛି ସମୟ କଷି ନେଲି। ଦେଖନ୍ତୁ, ଏବେ ମସଲା ପୁରା କଷି ହେଇଗଲାଣି ଏବଂ ଶୁଖିଗଲାଣି ମଧ୍ୟ। ଏବେ ମୁଁ ବାଇଗଣ ପ୍ରସ୍ତୁତ କରିବି। ଏବେ ମୁଁ ବାଇଗଣକୁ ନେଇ ଏଇଭଳି ଭାବେ ତାକୁ ମଝିରୁ ଚାରି ଭାଗ କରି କାଟିନେଲି। ଏବେ ମୁଁ ସବୁଯାକ ବାଇଗଣ କାଟି ନେଇଛି। ଏବେ ସେଥିରେ ମସଲା ଭର୍ତ୍ତି କରିବା। ଏଇଭଳି ଗୋଟେ ଚାମଚରେ ମୁଁ ମସଲାକୁ ନେଇ ସବୁ ବାଇଗଣ ଭିତରେ ଭଲ ଭାବରେ ଭର୍ତ୍ତି କରିନେଲି। ଏଇଭଳି ସବୁ ବାଇଗଣକୁ ମୁଁ ମସଲା ପୁରାଇ ରେଡ଼ି କରିନେଲି। ବାଇଗଣ ମାନେ ମଧ୍ୟ ବସି ବସି ବୋର୍ ହେଇଗଲେଣି। ଏବେ ଗୋଟେ କଢ଼େଇରେ ତେଲ ଟିକେ ଗରମ କରି ସବୁ ବାଇଗଣକୁ ସେଥିରେ ପକାଇଦେବି। ତାପରେ ତାକୁ ଘୋଡ଼େଇ ରଖିଦେବି। କିଛି ସମୟ ପରେ ବାଇଗଣ ଗୋଟେ ସାଇଡ଼୍ ଟିକେ ଭାଜି ହେଇଯାଇଥିବ। ଏବେ ଆଉ ଗୋଟେ ସାଇଡ଼୍କୁ ସବୁ ବାଇଗଣକୁ ପଲଟେଇ ନେବି। ପୁଣି ଥରେ ଆଉ କିଛି ସମୟ ଘୋଡ଼େଇ ରଖିଦେବି। ପୁଣି କିଛି ସମୟ ପରେ ଘୋଡ଼ଣୀ ଖୋଲି ବାଇଗଣକୁ ଟିକେ ଭାଜିବା ପାଇଁ ରଖିନେବି। ଏବେ ଦେଖନ୍ତୁ, ବାଇଗଣ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମର ପ୍ରସ୍ତୁତ ହେଇଗଲା ଗୋଟା ବାଇଗଣ ମସଲା। ଆପଣମାନେ ଘରେ କରି ଖାଇବେ। କେମିତି ଲାଗିଲା, ମୋତେ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ରହିଲି, ନମସ୍କାର। ଗେଲୁ, ବହୁତ ଟେଷ୍ଟି ହେଇଛି। ଆଉ ଗୋଟେ